बर्तमान ठाकुर आसीगले एटी हिंगुला को धुना दिया बर्तमान ठाकुर। हेलो हाय नमस्कार वेलकम टू माय यूट्यूब चैनल। आज किसी नुआ ब्लॉग एटी सब ठाकुर बासन ठाकुर साप सब सफा करा देखु आमर गाँ भ्रमण पे सब बाहरी गले केते लोक देखु ये हूँ आम गाँव बंधमुंडा नईतुठ काली मंदिर केते लोक सब भ्रमण पे बाहरलु सब चालू भ्रमण इना आरंभ हम ये पटुआर ठाकुर अणइबे बर्तमान ठाकुर अणा हम ठाकुर आसवे बर्तमान चल देख से अगर आगू गने तो केते लोक से मुंडू पूरा मंदिर टिके मुनि नई टिके मुनि लोक लगी केते लोक तथापि 400-500 लोक मंदिर टिके पलि आसिले जो ठाकुर अणइबे स्थान को पलि आसिलु एपटे डाण पटे हनुमान मंदिर मौला अंजा साइड आमर ठाकुर बर्तमान सब थुआ थुई है ठाकुर पीड़ सब रेडी है ठाकुर थोईदे बर्तमान ठाकुर अणेवा भोगराग सब आसला आमर एटा हूँ ठाकुर पीड़ सब आसीगला ठाकुर स्टेंगुला थुआई ट्राई पड़ी माँ पाखे सब चारिकर ठिया होगले आउे भी लोक बहुत लोक अच्छा आसी चल चली आसुँच ठाकुर अणापी सिंदूर दौरान ठाकुर बर्तमान अणइबे ठाकुर आसी ना बर्तमान ठाकुर आसवे सब थुआई ठाकुर साप सफर हो ठाकुर पीड़ ये डला एठी मयूर ये बीणा करिया मोर बीणाटा ये माँ काली फोटो और ठाकुर सिंदूर लगाला सब चारिकर बसी पड़े बर्तमान ठाकुर हम पूजा चली आग को कई स्लीप करतु ठाकुर जहाँ आसवे से बर्तमान बसिले ठाकुर आस लगे बर्तमान ठाकुर अणइबे ये माँ माल नड़िया बड़ा हो ठाकुर बर्तमान मुहरे सिंदूर मार सर बर्तमान ठाकुर अणइबे ये हूँ माँ बर्तमान पूरी दिया हम पूरी दिया सरिले ठाकुर अण आगो स्लीप करतु वीडियो आगू कि भल भल वीडियो अच्छी आगू देखो सब लोक बस केते लोक सब बसी सब लोक गाँ लोक आहरी अच्छा भी पदारे नई पटे रही गाँ भ्रमण बाहर आहरी लोक बाहरी तथापि 400-500 लोक हे पटे राण पटे रोचे हनुमान मंदिर मोलानी साई हनुमान मंदिर
କେତେ ଲୋକ ଠାକୁର ବର୍ତ୍ତମାନ ଠାକୁର ଶୁଣିବେ କେତେ ଲୋକ ସବୁ ଦେଖନ୍ତୁ। ଆମର ଗାଁର କ୍ଷେତ୍ରକାଳୀ ପୂଜା ଆରମ୍ଭ ହେଇଗଲାଣି। ଧୂପ ଦିଆହେଲାଣି ଠାକୁର ଆସିବା ଉପରେ ସେଇ କରନ୍ତୁନି ଦେଖନ୍ତୁ ଠାକୁର ବର୍ତ୍ତମାନ ଆସିବା ଉପରେ ପୂଜା ଚାଲିଛି ସବୁ ଧରି ପକେଇଲେଣି ହିମର ପୁଛ ପଟୁଆର ଆସିବେ ଠାକୁର ବର୍ତ୍ତମାନ ଆସିବା ଉପରେ ଘଣ୍ଟ ଢୋଲ ସବୁ ବାଜିଲେଣି ଅଲରେଡ଼ି ବାଜି ସାରିଲେଣି ଠାକୁର ଆସିବା ଉପରେ ଧୂପ ଦିଆହେଉଛି ବର୍ତ୍ତମାନ ଧୂପ ଦିଆହେଲା ପରେ ଠାକୁର ବର୍ତ୍ତମାନ ଆସିଯିବେ। ପଟୁଆର ପାଇଁ ସବୁ ପିଲା ରେଡ଼ି ହେଇଗଲେଣି ସବୁ ପିଲା ବର୍ତ୍ତମାନ ରେଡ଼ି ଢୋଲ ସବୁ ଅଲରେଡ଼ି ବାଜିଗଲାଣି। ଆମର ଇଏ ଯେଉଁ କାଳିଜୀ ଯେଉଁ ଅଛନ୍ତି ସେ ପ୍ରଭା କୁହାଯାଏ ପ୍ରଭା ରେଡ଼ି ସବୁ ରେଡ଼ି ଆମର ଇଏ ଧଣ୍ଡା ପାଖରେ ଠାକୁରଙ୍କର ଡଲା ସିଏ ଦିଆ ବର୍ତ୍ତମାନ ସବୁ ପୁରୀ ଦିଆ ସରିଲାଣି। ଢୋଲ ଘଣ୍ଟି ବର୍ତ୍ତମାନ ବାଜୁଛି ପୁରା ଧୁମଧାମରେ ଚାଲିଛି। ଠାକୁର ଆସିବା ଉପରେ ଠାକୁର ଆସିଲା ବେଳେ ସବୁ ପୁରା ମାନେ ଘଣ୍ଟି ଢୋଲ ସବୁ ବାଜୁଛି ପୁରା ଜୋରରେ ବାଜୁଛି। ଠାକୁର ଯେତେ ଆବାଜ ଆସିବ ସେତେ ଠାକୁର ଜଲ୍ଦି ଆସିଯିବେ। ସେଥିପାଇଁ ଘଣ୍ଟି ଢୋଲ ବାଜିକି ସବୁ ରେଡ଼ି ହେଇଗଲେଣି ପଟୁଆର ପାଇଁ ଗାଁ ଭଲ ପାଇଁ ରହୁଛି ଆମର ଧଣ୍ଡା ଠାକୁରଙ୍କ ଧଣ୍ଡା ଇଏ ଠାକୁରଙ୍କର ପଟକା ଧଣ୍ଡା ମାଙ୍କ ଧଣ୍ଡା ଇଏ ବର୍ତ୍ତମାନ ଝୁଣା ଦିଆହେଲା। ହିଙ୍ଗୁଳା ବର୍ତ୍ତମାନ ଆସିବେ ହିଙ୍ଗୁଳା ଅଣେଇବେ ବର୍ତ୍ତମାନ ହିଙ୍ଗୁଳା ଆସିନାହାନ୍ତି ହିଙ୍ଗୁଳା ଅଣେଇବେ ହିଙ୍ଗୁଳା ଆସିବାକୁ ବହୁତ କଷ୍ଟ ହିଙ୍ଗୁଳା ହିଙ୍ଗୁଳା ଅଣେଇବେ ଦେଖନ୍ତୁ ହିଙ୍ଗୁଳା କେମିତି ଅଣାଉଛନ୍ତି ହିଙ୍ଗୁଳା ଆସିଲେ ବର୍ତ୍ତମାନ ହିଙ୍ଗୁଳା ଆସିଲା ପରେ ଠାକୁର ବି ଆସିଯିବେ। ହିଙ୍ଗୁଳା ଅଣେଇବେ ଦେଖନ୍ତୁ ଆଗ ସେଇ କରନ୍ତୁନି ହିଙ୍ଗୁଳା ବି ଆସିଗଲେ ବର୍ତ୍ତମାନ ଠାକୁର ବି ଆସିଯିବେ କେହି ସ୍ଲିପ୍ କରନ୍ତୁ ନେଇ ଦେଖନ୍ତୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ କେମିତି ଆମ ଗାଁର ଗୋଟେ ଅନୁଷ୍ଠାନ କାଳୀ ମନ୍ଦିରର ମାଆଙ୍କର ଇଏ ଗୋଟେ ଅନୁଷ୍ଠାନ ଆମ ଗାଁରେ ଚାଲିଛି। ଠାକୁର ଆସିବା ଉପରେ ଦେଖ ଠାକୁର ବି ଝୁଲିଲେଣି ଜୋରରେ ଘଣ୍ଟି ଢୋଲ ବର୍ତ୍ତମାନ ବାଜି ଜୋରରେ ପୁରା ଗାଁ ବ୍ରାହ୍ମଣ ହେବାକୁ ହିଙ୍ଗୁଳା ଆସିଗଲେ ଠାକୁରଙ୍କୁ ବର୍ତ୍ତମାନ ହିଙ୍ଗୁଳା ଦିଆହେଉଛି। ପୁରା ରେଡ଼ି ହେଇଗଲେଣି ସବୁ ଗାଁ ଭ୍ରମଣ ପାଇଁ। ଠାକୁର ପୁରା ଆସିଲେଣି ଝୁଲିବା ଉପରେ ଠାକୁର ବର୍ତ୍ତମାନ ଠାକୁର ଆସିଯିବେ।
ଦିଆହେଉଛି। ହିଙ୍ଗୁଳି ବି ଆସିଲେଣି ଦେଖନ୍ତୁ। ଦେଖ ପଛପଟେ ସେ ଠାକୁର ଯାହାଠି ଆସନ୍ତି ସେ ବର୍ତ୍ତମାନ ଝୁଲିବା ଉପରେ ଆସିଛି। ବର୍ତ୍ତମାନ ହିଙ୍ଗୁଳ ଆସିଗଲେଣି ନା ଝୁଣା ଦିଆ ସରିଲା, ପୁରୀ ଦିଆ ସରିଲା, ସବୁ ସରିଲାଣି। ଠାକୁର ବର୍ତ୍ତମାନ ଆସିଯିବେ। ପିଲାମାନେ ବି ରେଡ଼ି ହେଇଗଲେଣି ଗାଁ ଭ୍ରମଣ ପାଇଁ, ଅଟୋର ପାଇଁ। ମେରୁ ଆଜି ହେଉଛି ମେରୁ ପୂଜା। ଧୁମଧାମରେ ଚାଲିଛି, ଘଣ୍ଟି ଢୋଲ ବାଜି ଧୁମଧାମରେ ଚାଲିଛି। ପିଲାମାନେ ସବୁ ବି ରେଡ଼ି ହେଇସାରିଲେଣି। ଏବେ ବର୍ତ୍ତମାନ ଠାକୁର ବି ଆସିଗଲେ ଦେଖନ୍ତୁ। ଠାକୁର ବି ଲାଗିଗଲେଣି, ଠାକୁର ଲାଗିଗଲେ କେମିତି ଝୁଲିଲେଣି। ଠାକୁର ଆସି ପୁରା ମାନେ ଝୁଲିଲେଣି ବର୍ତ୍ତମାନ ଦେଖନ୍ତୁ। ଭଲ ହେଇ ଦେଖନ୍ତୁ ଠାକୁର କେମିତି ଝୁଲୁଛନ୍ତି। ଆସିଗଲେ ମା କାଳୀ ମୋର ଠାକୁର ଆସିଗଲେ ଦେଖନ୍ତୁ। ଭଲ କି ଦେଖନ୍ତୁ, ତଳେ ଦେଖ ଦେଖନ୍ତୁ ଠାକୁର କେମିତି ଝୁଲୁଛନ୍ତି। ବର୍ତ୍ତମାନ ବେତ ଧରିଲେ ଆସିଗଲେ ବର୍ତ୍ତମାନ ଠାକୁର। ପିଲାମାନେ ସବୁ ରେଡ଼ି ହେଇଗଲେଣି ଗାଁ ଭ୍ରମଣ ପାଇଁ। ବର୍ତ୍ତମାନ ଆଗକୁ ଯିବେ, ସବୁ ରେଡ଼ି ହେଇଗଲେଣି ପିଲା ବାହାରିବାକୁ ଗାଁ ଭ୍ରମଣ ପାଇଁ। ମୋ ଗାଁଟା ହେଉଛି ବହୁତ ବଡ଼ ଭ୍ରମଣ ହେବ। ସବୁ ପିଲା ବି ରେଡ଼ି ହେଇଗଲେଣି ମୟୂର ପୁଚ୍ଛ ଧରିକି। ମୟୂର ପୁଚ୍ଛ ଧରିକି ଠାକୁର ଚାରିକର ବର୍ତ୍ତମାନ ବୁଲିବେ। ଠାକୁର ବି ରେଡ଼ି ହେଇଗଲେ। ଠାକୁର ବର୍ତ୍ତମାନ ଆସିଗଲେ, ସବୁ ପିଲା ବି ରେଡ଼ି ହେଇଗଲେଣି। ଖାଲି ରହିଲା ଗାଁ ଭ୍ରମଣ। ବର୍ତ୍ତମାନ ଗାଁ ଭ୍ରମଣ ପାଇଁ ବାହାରିଗଲେ। ଆସିଗଲୁ ଏଠି। ଏ ଠାକୁର ବର୍ତ୍ତମାନ ଟିକେ ପଣା ପିଇବେ। ପ୍ରଭା ଧରିକି ନାଚୁଛନ୍ତି, ବର୍ତ୍ତମାନ ପ୍ରଭା ଧରିକି ନାଚୁଛନ୍ତି। ଠାକୁର ବି ନାଚୁଛନ୍ତି। ଠାକୁର ବର୍ତ୍ତମାନ ପଣା ପିଇବେ। କିନ୍ତୁ ଆସିଲେ ଏଠି ଦେଖ ମଝି ପୁରା ଠିକ୍ ସେ ମଝି ଗଣ ଠାକୁର ପଣା ପିଉଛନ୍ତି। ପଣା ପିଇବେ, ଠେକି ଫଟେଇବେ। କିନ୍ତୁ ଥାଳି କରିଛନ୍ତି। ବର୍ତ୍ତମାନ ପଣା ଏଠି ବି ପଣା ତିଆରି ହେବ। ଠାକୁର ବୁଲୁଛନ୍ତି ମଝିରେ ଦେଖ। ସେ ସବୁ ପଟୁଆରେ ଅଛନ୍ତି ପିଲା ମୟୂର ପୁଚ୍ଛ ଧରିକି। ସବୁ ଠାକୁର ବର୍ତ୍ତମାନ ସେ ପ୍ରଭା ଧରି ନାଚୁଛନ୍ତି। ଠାକୁର ବି ନାଚୁଛନ୍ତି। ହିଙ୍ଗୁଳା ଗଲେ ବର୍ତ୍ତମାନ ପଣା ପିଇବେ। ସେଟା ଆମର ଶିବ ପାର୍ବତୀ ଅଛନ୍ତି ପାର୍ବତୀ ଶିବ ବି ଅଛନ୍ତି। ସେ ପ୍ରଭା ଧରି ନାଚୁଛନ୍ତି। ପ୍ରଭା ଧରି ଯେମିତି ନାଚୁଛନ୍ତି ଠାକୁର ଆମର ସେମିତି ନାଚୁଛନ୍ତି। ମା ଠାକୁର ବର୍ତ୍ତମାନ ପଣା ପିଇବେ। ଶିବ ପାର୍ବତୀ ଦେଖନ୍ତୁ ଠାକୁର ପଣା ପିଇବେ। ବର୍ତ୍ତମାନ ଗାଁ ଭ୍ରମଣ ପାଇଁ ବାହାରିଯିବେ। ଏ ଠାକୁରଙ୍କ ନାମ ଡକା ହେଉଛି। ପଣା ପିଇଲେ ହାଣ୍ଡିକୁ ଫୁଟେଇଦେବେ। ବର୍ତ୍ତମାନ ସରିଲା, ଠାକୁର ପଣା ପିଇଦେଲେ। ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ କମେଣ୍ଟ କରିବେ।